ସରକାର ମାଗଣାରେ ଦଉଥିଲେ, ତେଣୁ ମୁଁ ଭଲସେ ପାଠ ପଢିଲି। ଯେବେ ସ୍ମାର୍ଟ ଡିଜିଟାଲ ୱେରେ ଇଣ୍ଡିଆ ପ୍ରସ୍ପର କରୁଛେ, ସେଇ ହିସାବ ଆମର ସ୍କୁଲରେ ବି ସ୍ମାର୍ଟ ଟିଚର୍ସ ମାନେ ବି ଆସିଲେ। ମୁଁ ଆମ ସ୍କୁଲ ସଫଳ ହେଇଥିବାରୁ ମୋତେ ସରକାର 7500 ଟଙ୍କା ଯୋଗାଇ ଦେଇଛନ୍ତି। ଏବେ ଲୋକଙ୍କ ସରକାରରେ ଜନଜାତିଙ୍କୁ ମିଳୁଛି ସମ୍ମାନର ସହ ବଞ୍ଚିବାର ଅଧିକାର। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ 5000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିବା ବେଳେ କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ 100 କୋଟିରୁ ଅଧିକ ପ୍ୟାକେଜ ଘୋଷଣା କରିଛନ୍ତି ଲୋକଙ୍କ ସରକାର। ଯାହାଦ୍ୱାରା ଆମର ଡ୍ରପ୍ ଆଉଟ୍ ମଧ୍ୟ ହ୍ରାସ ପାଉଛି। ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସେହିପରି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରି ଲୋକଙ୍କ କରାଯାଉଛି ଗରିବଙ୍କ ପକ୍କା ଘରର ସ୍ୱପ୍ନ। ସେହିପରି ରାଜ୍ୟର ବୃଦ୍ଧ ବୃଦ୍ଧାଙ୍କ ପାଇଁ ଜଗନ୍ନାଥ ଦର୍ଶନ ଯୋଜନାରେ ତୀର୍ଥଯାତ୍ରାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ବର୍ଷ ଏକ, ଉପଲବ୍ଧି ଅନେକ। 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଏକ ସୁରକ୍ଷିତ ଓ ସୁନିଶ୍ଚିତ ସ୍ୱାସ୍ଥ୍ୟ ଭରସା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ ଆର୍ଥିକ ଓ ସାମାଜିକ ବର୍ଗ ନିର୍ବିଶେଷରେ 70 ବର୍ଷକୁ ଉପଲବ୍ଧି କରି ମେଡିକାଲ କଲେଜଗୁଡ଼ିକର ସଂଲଗ୍ନ ପରିସରରେ ନର୍ସିଂ କଲେଜ ଖୋଲିବାକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବୈଦିକ ସଭ୍ୟତାର ପ୍ରସିଦ୍ଧ ପ୍ରାଚୀନ ଓ ନିଜସ୍ୱ ଚିକିତ୍ସା ପଦ୍ଧତି, ଯୋଗ ଓ ପ୍ରାକୃତିକ ଚିକିତ୍ସାର ପୁନଃ ପ୍ରତିଷ୍ଠା ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ଉପକଣ୍ଠରେ Central Research Institute of Yoga and ନ୍ୟାଚୁରୋପାଥିର ଶିଳାନ୍ୟାସ